କ'ଣ ହେଇ କ'ଣ ହେଇ କ'ଣ ଦାନ୍ତ ଛାଡ଼ିବିନି ଏଇଟା ଆଉ ଗୋଟେ ସୁନ୍ଦରୀ ଆଉ ସୁନ୍ଦରୀ ହସିଲେ ହଉଛି କ'ଣ ଛାଡ଼ିଦେବି ଜମା ଛାଡ଼ିବିନି ନା ଏଇ କ'ଣ ଏଇ କ'ଣ ଏଇ କ'ଣଟା ଏଇ କ'ଣ ଗୋଡ଼ କାହିଁ ଛନ୍ଦୁରୁଛୁ କ'ଣ ନା ନା ମୁଁ ଛାଡ଼ିବିନି ତୁ କ'ଣ ଡରିକି ଛାଡ଼ିଦେବି ହଁ ଏଇ ଗୋଟେ ଛାଡ଼ିଦେବି ଡରିକି ଦେବି ନା ଜମା ଛାଡ଼ି ମୋତେ ଧମକଉଛୁ ମୋତେ ଧମକ ଦେଉଛୁ ହଁ ମୁଁ ତ ଧମକୁ ଡରିଛି ହଁ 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 କ'ଣ ଛାଡ଼ିବିନି କହିଲି ଛାଡ଼େ କହୁଛୁ କ'ଣ ମୁଁ ଛାଡ଼ିବିନି ନା ମୁଁ ଛାଡ଼ିବିନି ନା ନା ମୁଁ ଛାଡ଼ିବିନି